ସାନରାଣୀ ସ୍ୱରୂପା ହ୍ୟାଲୋ ଏ ସାନରାଣୀ ସ୍ୱରୂପା ସାନରାଣୀ ସ୍ୱରୂପା स्वामी ସ୍ୱରୂପା विनम्र भक्ति भरा भूमिष्ठ प्रणाम स्वामी। ଭଗବାନ ତମ ମନ ବାଞ୍ଛା ପୂରଣ କରନ୍ତୁ ଲୋ ପୂରଣ କରନ୍ତୁ। ସାନରାଣୀ ସ୍ୱରୂପା स्वामी ମାଙ୍କ ଆଗରେ କି ଗୁହାରି କରି କି ମାଗୁଣି ମାଗୁଅଛ ଲୋ स्वामी ସ୍ୱରୂପା माँ मंगला आगे मो परिवार और प्रजावासी कुशल रहू आ मो शंका सिंदूरटा सदा सर्वदा वज्र हो रही था बोली माँ मंगला आगे गुहारी करुली प्राणेश्वर। ଧନ୍ୟ ଧନ୍ୟ ସାନରାଣୀ ସ୍ୱରୂପା ତମେ ଧନ୍ୟ ଯେତେବେଳେ ଏଇ ଆମ ଜନପ୍ରଜା ପାଇଁ ମଙ୍ଗଳ କାମନା କରିଛ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟ ଧନ୍ୟ ତମ ଚିନ୍ତାଧାରା स्वामी ସ୍ୱରୂପା ଧନ୍ୟ ଧନ୍ୟ ତମେ ମହାରାଣୀ ଧନ୍ୟ ହେଲି ତବ ବାକ୍ୟ ଶୁଣି ଧନ୍ୟ ଧନ୍ୟ ତମେ ମହାରାଣୀ ଧନ୍ୟ ହେଲି ତମ ବାକ୍ୟ ଶୁଣି ତମ ଭଗତିରେ ତମରି ସେବାରେ ହେବେଟି ପ୍ରସନ୍ନ ତମରି ଶ୍ରଦ୍ଧାରେ ସନ୍ତୁଷ୍ଟ ହେବେ ଜନନୀ ମହାରାଣୀ ସନ୍ତୁଷ୍ଟ ହେବେ ଜନନୀ ମହାରାଣୀ ସନ୍ତୁଷ୍ଟ ହେବେ ଜନନୀ ଧନ୍ୟ ତମେ ମହାରାଣୀ ଧନ୍ୟ ହେଲି ତମ ବାକ୍ୟ ଶୁଣି पतिव्रता प्रिया पाटराणी तमे तमको पाई मो धन्य केते भाग्य बोले पाइछि तमको करिथिली केउ पुण्य पतिव्रता प्रिया पाटराणी तमे तमको पाई मो धन्य केते भाग्य बोले पाइछि तमको करिथिली केउ पुण्य रूपरे खेदब सरी किए हब रूपरे खेदब सरी किए हब मधुर देवेंद्र बाणी महाराणी मधुर देवेंद्र बाणी महाराणी मधुर देवेंद्र बाणी धन्य तमे महाराणी धन्य हेली तम वाक्य शुणी तम भगतिरे तमरी सेवारे बेटी प्रसन्न तमरी श्रद्धारे संतुष्ट हेबे जननी महाराणी संतुष्ट हेबे जननी महाराणी संतुष्ट हेबे जननी सानराणी स्वरूपा देखिब तब पूजा अर्चना रे माँ मंगला निश्चय संतुष्ट हेबे लो एई आम जन प्रजावासी को निश्चय कुशल रे रखिथिबे स्वामी स्वरूपा आपण सत कहते प्राणेश्वर हाँ प्राणप्रिय हेले स्वामी मु आपण बोली स्वामी टे आज मो जीवन को धन्य मन करूँ प्राणेश्वर सत्य किल हाँ स्वामी मो मध्य तम भली स्त्री टे पाई निजको निजे गर्व अनुभव करुछि स्वामी हाँ प्राणप्रिय हेले बेलटा उछुर हेबाकु लागिलाणी प्राणेश्वर आस प्राणप्रिय चली जा से विश्राम आलय ठीक अच्छे स्वामी चलते जीवा हाँ सुरेखा महाराजांकर जय हे राणी मांकर जय हे महामंत्री चूड़ामणि तमे पुणी एई समय रे हाँ राजेश्वर मु आपणक पाखक एक संवाद नहीं आसीछि सतकी को संवादटा नहीं कि आसी अछ अविलंबे करंतु प्रकाश चूड़ामणि
ଅବିଳମ୍ବେ କରନ୍ତୁ ପ୍ରକାଶ। ଆପଣଙ୍କ ରାଜ୍ୟ ମହଲର ସିଂହ ଦ୍ୱାରଠାରେ ଏକ ବୃଦ୍ଧ ମଶା ଜଣେ ଛିଡ଼ା ହୋଇଛନ୍ତି। ଓ ଆମ ରାଜ୍ୟ ମହଲର ସିଂହ ଦ୍ୱାର ଠାରେ ଜଣେ ବୃଦ୍ଧ ମଉସାଟିଏ ଛିଡ଼ା ହେଇକି ଅଛନ୍ତି। ହଁ ରାଜେଶ୍ୱର, ମୁଁ ପଚାରିବାର ଲୋକ କହିଲେ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୋ ସହିତ ସାକ୍ଷାତ କରିବେ? ହଁ ରାଜେଶ୍ୱର। ତାହେଲେ ବିଳମ୍ବ କାହିଁକି ଚୂଡ଼ାମଣି? ଅବିଳମ୍ବେ ପାଛୋଡ଼ି ନେଇ ଆସ ମୋହରି ନିକଟେ। ତାହେଲେ ଠିକ ଅଛି ରାଜେଶ୍ୱର। ନିଶ୍ଚୟ ମହାମନ୍ତ୍ରୀ। ମହାରାଜାଙ୍କର ଜୟ, ରାଣୀ ମାଙ୍କର ଜୟ। ମଉସା, ଏଇ ଉଦୟନଗର ନରେଶ ରାଜା ବିଜୟ ସେନ ଆପଣଙ୍କ କି ସେବା କରିପାରିବ ମଉସା? କୁହନ୍ତୁ ମଉସା, କୁହନ୍ତୁ। ମହାରାଜ, ମଉସା, ମୁଁ ଶୁଣିଛି ଆପଣ ଜଣେ ନ୍ୟାୟବନ୍ତ ରାଜା, ମଉସା, ଧର୍ମବନ୍ତ ରାଜା ବୋଲି। ମଉସା, এই ରାଜ୍ୟର ସମସ୍ତ ଜନପ୍ରଜା କହନ୍ତି ଆପଣ ଜଣେ ନ୍ୟାୟବନ୍ତ ଧର୍ମବନ୍ତ ରାଜା ବୋଲି। ହଁ ମଉସା, ସେଇଥିପାଇଁ ବହୁତ ବଡ଼ ଆଶା ଆକାଂକ୍ଷା ନେଇ ଆପଣଙ୍କ ନିକଟକୁ ଆସିଛି ମହାରାଜ। ବହୁତ ବଡ଼ ଆଶା ଆକାଂକ୍ଷା ନେଇ ଆସିଛି ଆପଣଙ୍କ ନିକଟକୁ ମଉସା। ମହାରାଜ। ଆପଣଙ୍କ ଆଶା ଆକାଂକ୍ଷା ନିଶ୍ଚୟ ପୂରଣ ହବ ମଉସା, ନିଶ୍ଚୟ ପୂରଣ ହବ। ତାହେଲେ କୁହନ୍ତୁ ନା ମଉସା, କୁହନ୍ତୁ। ମହାରାଜ, ମଉସା, କ'ଣ ବା କହିବି ମୋ ଦୁଃଖର ବାରତା। କୁହନ୍ତୁ ନା ମଉସା। କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି, ମଉସା, କିଛି ଜାଣିପାରୁନି ମହାରାଜ। ମଉସା, ଏକ ଗରିବ ଚାଷୀ ପରିବାରରେ ମୋର ଜନ୍ମ। ମଉସା, ମୁଁ ଆଉ ମୋ ସ୍ତ୍ରୀ ରୂପା। ହଁ ମଉସା, ହଁ ମହାରାଜ, ମୁଁ ଆଉ ମୋ ସ୍ତ୍ରୀ ରୂପା ଆନନ୍ଦରେ ଚଲି ଆସୁଥିଲି। ମଉସା, ହସ ଖୁସିର ସଂସାରଟିଏ ଥିଲା ମୋର। ବହୁତ ଆନନ୍ଦରେ ଚଲୁଥିଲେ, ବହୁତ ଖୁସିର ସହିତ ଚଲୁଥିଲେ। ହଁ ମଉସା, ସେହି ଖୁସିରେ ଭଗବାନ ଆହୁରି ମଧ୍ୟ ଖୁସିଟେ ଦେଲେ ମହାରାଜ। ଭଗବାନ ଆହୁରି ମଧ୍ୟ ଖୁସିଟେ ଦେଲେ। ଆହୁରି ମଧ୍ୟ ଖୁସିଟେ ଦେଲେ କି ହଁ ମଉସା, ଏଇ କଅଁଳିଆ ଶିଶୁ ପୁତ୍ରଟିଏ ଜନ୍ମ ଦେଇ ମଉସା, ମୁଁ ବହୁତ ଖୁସି ହେଲି ମହାରାଜ। ସତ କି ମଉସା? ଖୁସିରେ ନାଚି ଉଠିଲା ମନ ମୋର, ହଁ ମଉସା, ଖୁସିରେ ଫାଟି ଉଠିଲା ଛାତି ମୋର। ମଉସା, କିନ୍ତୁ ମହାରାଜ, କିନ୍ତୁ ପୁଣି କ'ଣ ମଉସା? ଭଗବାନ ଖୁସିଟେ ଦେଇଗଲେ ସିନା, ହଁ ମଉସା, କିନ୍ତୁ ସେଇ ଖୁସିଟା କିଛି ମୁହୂର୍ତ୍ତ ପାଇଁ ରହିଗଲା। କିଛି ମୁହୂର୍ତ୍ତ ପାଇଁ ରହିଗଲା। ହଁ ମହାରାଜ, ଏଇ କଅଁଳିଆ ଶିଶୁଟାକୁ ହଁ ମଉସା, ଜନ୍ମ ଦେବା କିଛି କ୍ଷଣ ପରେ ମଉସା, ତା ମା ମଉସା, ଆମ ଦି ବାପ ପୁଅକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା ମଉସା, ମାତୃହରା ହେଇଗଲା ପୁଅଟା ମୋର। ମଉସା, କିଏ ଦେବ ମାର ମମତା, କିଏ ଦେବ ମାର ସ୍ନେହ? ଏହି କଥା ଭାବିଲା ବେଳକୁ ମୁଁ ଆଉ ସହ୍ୟ କରିପାରୁନି ମଉସା, ମୁଁ ଆଉ ସହ୍ୟ କରିପାରୁନି। ହେ ଭଗବାନ, ଇଏ ମୁଁ କ'ଣ ଶୁଣିବାକୁ ପାଉଛି? ମଉସା, ତାହେଲେ ଆପଣ ମନରେ କ'ଣ ସ୍ଥିର କରି ଅଛନ୍ତି? ଆଉ କ'ଣ କହିବାକୁ ଚାହାନ୍ତି? କୁହନ୍ତୁ ମଉସା, କୁହନ୍ତୁ। ମହାରାଜ, ମଉସା, କ'ଣ ବା କହିବି ଆଉ। ମଉସା, ଅତି ଗରିବ ମଣିଷଟି, ହଁ ମଉସା, ଅସହାୟ ମଣିଷଟି, ମଉସା, ନିରୁପାୟ ମଣିଷଟି। ହଁ ମଉସା, ମୋତେ ତ ଦିବେଲା ଦିମୁଠା ଖାଇବା ପାଇଁ ମିଳୁନି ମହାରାଜ। ମଉସା, ଏଇ କଅଁଳିଆ ଶିଶୁ ପାଇଁ କୁଆଡ଼ୁ କ୍ଷୀର ଆଣିବି କହିଲେ ଦେଖି। ମଉସା, ମୁଁ ଭାବୁଛି, ଆପଣ କ'ଣ ଭାବୁଛନ୍ତି ମଉସା? ହଁ ମହାରାଜ, ମୁଁ ଭାବୁଛି କି ଏଇ କଅଁଳିଆ ଶିଶୁଟାକୁ ହଁ ମଉସା, ତଣ୍ଟି ଚିପି ମାରିଦେବି। ମଉସା, ଇଏ ଆପଣ କ'ଣ କହୁଛନ୍ତି ମଉସା? ସେଇ କଅଁଳିଆ ଶିଶୁକୁ ତଣ୍ଟି ଚିପି ମାରିଦେବେ? ନା ମଉସା, ନା। ଶେଷରେ ମୁଁ ମଧ୍ୟ ମରିଯିବି ମଉସା, ଇଏ ଆପଣ କ'ଣ କହୁଛନ୍ତି ମଉସା? ଆଉ କ'ଣ କରିବି ମହାରାଜ? ଦବା ନବାର କଥା ତ ସେଇ ଉପର ବାଳାଙ୍କ ହାତରେ ଅଛି। ଆମେ ତ ଗୋଟାଏ ଗୋଟାଏ ତୁଚ୍ଛ ମଣିଷ ମଉସା, ଆମେ ତ ଗୋଟାଏ ଗୋଟାଏ ତୁଚ୍ଛ ମଣିଷ। ଆପଣ ଏମିତି ଧୈର୍ଯ୍ୟ ହରା ହୁଅନ୍ତୁନି ମଉସା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମୋତେ କିଛି ଗୋଟେ ବିଚାର କରିବାକୁ ଦିଅନ୍ତୁ ମଉସା ମୋତେ କିଛି ଗୋଟେ ବିଚାର କରିବାକୁ ଦିଅନ୍ତୁ ଠିକ୍ ଅଛି ହଁ ମଉସା ଆଲୋ ଏ ସାନରାଣୀ ସ୍ୱରୂପା ସ୍ୱାମୀ ସେଇ ବୃଦ୍ଧ ମଉସା ଜଣକ କ'ଣ କହିଗଲେ ଶୁଣିଲ ତ ହଁ ସ୍ୱାମୀ ତାଙ୍କ ସେଇ କଅଁଳିଆ ଶିଶୁଟାକୁ ତଣ୍ଟି ଚିପି ମାରିଦେବାକୁ କହୁଛନ୍ତି ପୁତ୍ର ନଥିଲା ଲୋକେ କେମିତି ସହିବେ ସ୍ୱାମୀ ଆଲୋ ଏ ମହାରାଣୀ ପୁତ୍ର ନଥିଲା ଲୋକେ କାଶୀ କ୍ଷେତ୍ର ଗଙ୍ଗା ଗଳେ ସୁଧା ନମିଳଇ ପୁତ୍ର ହଁ ସ୍ୱାମୀ ହଁ ସୁରେଖା ଆଉ ଗୋଟେ କଥା ଜାଣିଛ ସ୍ୱାମୀ ବଡ଼ ରାଣୀ ସୁରେଖାକୁ ବାହା ହେଇକି 10 ବର୍ଷ ବିତିଗଲା ସ୍ୱାମୀ ଦେବଦେବ ମହାଦେବ ନଢିଲେ କୋଳରେ ଏକ ସନ୍ତାନ ଆଉ ତମକୁ ମଧ୍ୟ ବାହା ହେଇକି 5 ବର୍ଷ ବିତିଗଲାଣି ସ୍ୱାମୀ ମା ମଙ୍ଗଳା ନଢିଲେ କୋଳରେ ଏକ ଉତ୍ତରାଧିକାରୀ ସ୍ୱାମୀ ସ୍ୱରୂପା କର୍ମର ଲେଖନ କି କରିବ ଆନ ଭାଗ୍ୟରେ ଯାହା ଲେଖା ଅଛି ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ ସ୍ୱାମୀ ନିଶ୍ଚୟ ଭୋଗିବାକୁ ପଡ଼ିବ ଆଲୋ ଏ ସ୍ୱରୂପା ସ୍ୱାମୀ ଏଇଥିପାଇଁ ତ ଜନପ୍ରଜା ସମସ୍ତେ କହନ୍ତି ପୁତ୍ର ଦୁହିତାରେ ସିନା ସଂସାରର ସାର ଆଉ ଯେତେ ଧନ ସମ୍ପଦ ଥିଲେ ମଧ୍ୟ ପାଣିର ଜେଗାର ମହାରାଣୀ ପାଣିର ଜେଗାର ସ୍ୱାମୀ ସ୍ୱରୂପା ଆପଣ କ'ଣ କହିବାକୁ ଚାହୁଁଛନ୍ତି ସ୍ୱାମୀ ମୁଁ କ'ଣ କହିବାକୁ ଚାହୁଁଛି ଶୁଣିବ ନା ହଁ ସ୍ୱାମୀ ଆଲୋ ଏ ସାନରାଣୀ ସ୍ୱାମୀ ଆମେ କ'ଣ ସେଇ କଅଁଳିଆ ଶିଶୁଟାକୁ ବଞ୍ଚେଇ ପାରିବାନି ତମେ କ'ଣ ମାର ସ୍ନେହ ମମତା ଦେଇପାରିବନି କୁହ ସାନରାଣୀ ସ୍ୱରୂପା କୁହ ସ୍ୱାମୀ ସ୍ୱରୂପା ଏ ଆପଣ କ'ଣ କହୁଛନ୍ତି ସ୍ୱାମୀ ହଁ ସ୍ୱରୂପା ମୁଁ ହେଉଛି ଗୋଟିଏ ନାରୀ ସ୍ୱରୂପା ମୁଁ କ'ଣ ସେ କଅଁଳିଆ ଶିଶୁକୁ ମାର ସ୍ନେହ ମମତା ଭଲ ପାଇବା ଦେଇପାରିବିନି ନିଶ୍ଚୟ ଦେଇପାରିବି ସ୍ୱାମୀ ସତ କହୁଛ ହଁ ସେ କଅଁଳିଆ ଶିଶୁକୁ ଯଦି ମଉସାଙ୍କ ଇଚ୍ଛା ହୁଏ ମୁଁ ନିଜ ପୁତ୍ର ଭଳି ଲାଳନ ପାଳନ କରିବି କେବେ ହେଲେ ଦୁଃଖ କଷ୍ଟ ବାଧା ଦେବିନି କାହିଁକି ନା ସ୍ୱାମୀ ଦୀର୍ଘ 5 ବର୍ଷ ପରେ ସେ କରୁଣାମୟୀ ମା ମଙ୍ଗଳା ଆମ ଡାକକୁ ଶୁଣି ପାରିଛନ୍ତି ସ୍ୱାମୀ ଧନ୍ୟ ଧନ୍ୟ ସାନରାଣୀ ସ୍ୱରୂପା ତମେ ଧନ୍ୟ ସ୍ୱାମୀ ତମେ ଗୋଟେ ଉପାୟର ବାଟ ଖୋଜି ଦେଇଛ ମଉସା ମଉସା ଆପଣ ପରା ଉପାୟର ବାଟ ଖୋଜୁଥିଲେ ହଁ ମହାରାଜ ଉପାୟର ବାଟ ଏଇଆ ଯେ ଆପଣ ଯଦି ଚାହିଁବେ ଆମେ ତମ ସେଇ କଅଁଳିଆ ଶିଶୁଟାକୁ କୋଳେଇ ନେବୁ ମଉସା କାଖେଇ ନେବୁ ସାନରାଣୀ ସ୍ୱରୂପା ତାକୁ ମାର ସ୍ନେହ ମମତା ଦେଇପାରିବେ ଆପଣ କ'ଣ କହୁଛନ୍ତି ମହାରାଜ ହଁ ମଉସା ସତରେ ଆପଣ ମୋ ପାଖକୁ କୋଳେଇ ନେବେ ହଁ ମଉସା ରାଣୀ ମା ଆପଣ ସତରେ ମୋ ପାଖକୁ କୋଳେଇ ନେବେ ହଁ ମୁଁ ନିଜ ପୁତ୍ର ଭଳି ଲାଳନ ପାଳନ କରିବି ମଉସା ମୁଁ କେମିତି ବିଶ୍ୱାସ କରିବି ମହାରାଜ ମଉସା କି ଆପଣ ମୋ ପାଖକୁ କୋଳେଇ ନେବେ କାଖେଇ ନେବେ ବୋଲି ମୁଁ କେମିତି ବିଶ୍ୱାସ କରିବି ମଉସା ତାହେଲେ ଆପଣ କ'ଣ କଲେ ବିଶ୍ୱାସ କରିବେ ମୁଁ ସେଇ କଅଁଳିଆ ଶିଶୁ ପାଇଁ କିଛି ବି କରିପାରେ କୁହନ୍ତୁ ନା ମଉସା କୁହନ୍ତୁ ମୋତେ କ'ଣ କରିବାକୁ ହବ ସତ୍ୟ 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 କରିପାରିବେ ତ ମହାରାଜ ହଁ ମଉସା ପାରିବେ ତ ଉଦୟନଗର ନରେଶ ହଁ ମଉସା ମୁଁ ନିଶ୍ଚୟ ପାରିବି ଆପଣ ସତ୍ୟ କରିପାରିବେ ତ ହଁ ମଉସା ଏଇ 10 ଦିଗ 10 ପାଳ ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି କହିପାରିବେ କି ଆପଣ ମୋ ପାଖକୁ କୋଳେଇ ନେବେ କାଖେଇ ନେବେ ବୋଲି କୁହନ୍ତୁ ମହାରାଜ ହଁ ମଉସା ସେ କଅଁଳିଆ ଶିଶୁ ପାଇଁ ମୁଁ ନିଶ୍ଚୟ ସତ୍ୟ କରିପାରିବି ମଉସା ଆଜି ଉଦୟନଗର ନରେଶ ରାଜା ବିଜୟ ସେନ ସମସ୍ତଙ୍କ ସାମ୍ନାରେ ତଥା ଚନ୍ଦ୍ର ସୂର୍ଯ୍ୟ 10 ଦିଗ 10 ପାଳକୁ ରାଖି ସତ୍ୟ କରୁଛି ତମ ସେଇ କଅଁଳିଆ ଶିଶୁଟାକୁ ନିଜ ସନ୍ତାନ ଭଳି ମୁଁ ଲାଳନ ପାଳନ କରିବି ଏଇ ଦୁନିଆ ଆଗରେ ମୁଣ୍ଡ ଟେକି ବାଟ ଚାଲିବାର ପରିଚୟ ଦେବି ଭବିଷ୍ୟତରେ ଉଦୟନଗରରେ ଉତ୍ତରାଧିକାରୀ ମଧ୍ୟ କରେଇବି ଏ ହେଉଛି ରାଜା ବିଜୟ ସେନଙ୍କ ଅଟଳ ବାଣୀ ଧନ୍ୟ ମଉସା ଧନ୍ୟ ମହାରାଜ ହଁ ମଉସା ଧନ୍ୟ ତବ ନ୍ୟାୟ ଧନ୍ୟ ତବ ବିଚାରଧାରା ମଉସା
এইଥିପାଇଁ ତ ଏଇ ସମଗ୍ର ଜନବାସୀ କହନ୍ତି କି ଆପଣ ଜଣେ ନ୍ୟାୟବନ୍ତ ଧର୍ମବନ୍ତ ବୋଲି। ହଁ ମଉସା। ସତରେ ଆପଣ ନ୍ୟାୟବନ୍ତ ଧର୍ମବନ୍ତ। ମଉସା ଆଜି ମୁଁ ବହୁତ ଖୁସି ହେଲି। ଧନ୍ୟ ତବ ନ୍ୟାୟ, ଧନ୍ୟ ତବ ବିଚାରଧାରା। ମଉସା। ଆଜି ମୁଁ ବହୁତ ଖୁସି ମହାରାଜ। ହଁ ମଉସା। ଆଜି ମୁଁ ବହୁତ ଖୁସି। ମଉସା ତୁ କାନ୍ଦନା ରେଶମା, ତୁ କାନ୍ଦିଲି ପରା। ଏ ମୋ ପଞ୍ଚ ପାହାଟ କାନ୍ଦି ଉଠିଲି। ତୁ କାନ୍ଦିଲି ପରା। ଏ ମୋ ପଞ୍ଚ ପ୍ରାଣଟା କାନ୍ଦି ଉଠେ। ତୁ କାନ୍ଦନା ରେଶମା, ଆଜି ଦିନଠୁ ତୁ କାନ୍ଦିବୁନି ରେ ଧନ। ଆଜି ଦିନଠୁ ତୁ କାନ୍ଦିବୁନି। ଆଜି ଦିନଠୁ ତୋର କାନ୍ଦିବାର ଦିନ ଗଲା ରେ ସୁନା। ଆଜି ଦିନଠୁ ତୋର କାନ୍ଦିବାର ଦିନ ଗଲା। ଆଜି ଦିନଠୁ ତୁ ସବୁଦିନ ପାଇଁ ହସିବୁ ରେ ଧନ। ତୁ ସବୁଦିନ ପାଇଁ ହସିବୁ। ଗଜଦନ୍ତ ପଲଙ୍କି ଶୟନ କରିବୁ। ସୁବର୍ଣ୍ଣ ଥାଳିରେ ଅନ୍ନ ଭକ୍ଷଣ କରିବୁ ରେ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ଭକ୍ଷଣ କରିବୁ। ତୋର କାନ୍ଦିବାର ଦିନ ଗଲା ରେ ଧନ। ତୋର କାନ୍ଦିବାର ଦିନ ଗଲା। ଆଜି ଦିନଠୁ ତୁ ସବୁଦିନ ପାଇଁ ହସିବୁ ରେ সোনা। ସବୁଦିନ ପାଇଁ ହସିବୁ। ମହାରାଜ ମଉସା। ଆଜି ଏ ବୁଢ଼ା ବାପଟା। ହଁ ମଉସା। ହଁ ମହାରାଜ ଆଜି ଏ ବୁଢ଼ା ବାପଟା ବାସୁଦେବ ସାଜି। ହଁ ମହାରାଜ ମଉସା। ଆଜି ଏ ବୁଢ଼ା ବାପଟା ବାସୁଦେବ ସାଜି ଯଶୋଦା କୋଳକୁ ବଢ଼େଇ ଦେଉଛି ତାର ଅଳି ଅଝଟିଆ କାହ୍ନାକୁ। ମହାରାଜ ତାର ଅଳି ଅଝଟିଆ କାହ୍ନାକୁ। ଦେବକୀ କୋଳରୁ ଜନ୍ମି ଯଶୋଦା କୋଳକୁ କାହ୍ନ ଯେବେ ଚାଲି যায় পুত্র বিহুনে যে পিতা বাসুদেব সাজি ঝুরি ঝুরি মরি যায় করতে দিলি আশীর্বাদ রাখিবুরে টেকা তোতে লাগু মহায়ুষ তু রাখিবুরে যশ চালি যা রে চালি যা রে চালি যা রে মো হৃদপিণ্ড গুণ প্রদীপ তোর মঙ্গল কামনা করে বাপ তোর মঙ্গল কামনা করে বাপ দেবকী কোলরু জন্মি যশোদা কোলকু কাহ্ন যেবে চালি যায় পুত্র বিহুনে যে পিতা বাসুদেব সাজি ঝুরি ঝুরি মরি যায়
কোড়ରୁ জন্মি যশোদা কোড়କୁ কাঁধু যেবে চালি যায় পুত্র বিহুনে যে পিতা বাসুদেব সাজি ঝুরি ঝুরি মরি যায় আশীর্বাদ সুরপি পুরে আয়ুষ সুরপি পুরে যশ চালি যায় চালি যায় চালি যায় তোর মঙ্গল কামনা করে বাপ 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 ରାଣୀମା ମଉସା ଏ ମୋ ଛାତିର କଳିଜାଟାକୁ ଆପଣଙ୍କ ହାତରେ ଟେକି ଦେଇଛି ମଉସା ତାକୁ କେବେ ଦୁଃଖ ଦୁର୍ଦ୍ଦଶା ଦେବିନି ତାକୁ କଷ୍ଟ ଦେବିନି ରାଣୀମା ନା ମଉସା ନା ଆପଣ ବାସୁଦେବ ସାଜି ମୋ ହସ୍ତରେ ଟେକି ଦେଇଛନ୍ତି ଯେତେବେଳେ ନିଶ୍ଚୟ ମୁଁ ନିଜ ପୁତ୍ର ଭଳି ଲାଳନ ପାଳନ କରିବି କେବେ ହେଲେ ଦୁଃଖ କଷ୍ଟ ବାଧା ଦେବିନି ମଉସା କେବେ ହେଲେ ଦୁଃଖ କଷ୍ଟ ବାଧା ଦେବିନି ମଉସା ଆଜି ଦିନଠୁ ସେ ଆମ ପୁତ୍ର କେବେ ମଧ୍ୟ ତାକୁ ବାଧା ବିଘ୍ନ ଝଡ଼ ଝଞ୍ଜା ଛୁଇଁବାକୁ ଦବୁନି ମଉସା କେବେ ମଧ୍ୟ ଝଡ଼ ଝଞ୍ଜା ବାଧା ବିଘ୍ନ ଛୁଇଁବାକୁ ଦବୁନି ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମଉସା ଆପଣ ନିଶ୍ଚିନ୍ତରେ ରୁହନ୍ତୁ ଏଥର ମୁଁ ଆସୁଛି ମହାରାଜ ମଉସା ତାହେଲେ ମୋତେ ଯିବା ପାଇଁ ଦିଅନ୍ତୁ ଗଲାବେଳେ ଗୋଟାଏ କଥା ମଉସା କୁହନ୍ତୁ ମହାରାଜ ଆପଣ ଭୁଲିଯିବେନି ଆପଣ ବେଳେ ବେଳେ ଦେଖା କରିବାକୁ ଆସିବେ ମଉସା ଆପଣ ବେଳେ ବେଳେ ଦେଖା କରିବାକୁ ଆସିବେ ମହାରାଜ ମଉସା ଏ ପିଣ୍ଡରେ ଯଦି ପ୍ରାଣଟା ଥିବ ମଉସା ହଁ ମହାରାଜ ଏ ପିଣ୍ଡରେ ଯଦି ପ୍ରାଣଟା ଥିବ ମଉସା ଆଉ ଏ ଦେହରେ ଯଦି ନିଶ୍ୱାସଟା ଚଳ ପ୍ରଚଳନ ହେଉଥିବ ମଉସା ହଁ ମହାରାଜ ଏ ପିଣ୍ଡରେ ଯଦି ପ୍ରାଣଟା ଥିବ ମଉସା ଆଉ ଏ ଦେହରେ ଯଦି ନିଶ୍ୱାସଟା ଚଳ ପ୍ରଚଳନ ହେଉଥିବ ମଉସା ତାହେଲେ ମୁଁ ନିଶ୍ଚୟ ଆସିବି ମହାରାଜ ହଁ ମଉସା ମୁଁ ନିଶ୍ଚୟ ଆପଣ ଆପଣ ନିଶ୍ଚୟ ଆସିବେ ଆଉ ମୁଁ ଯଦି ସବୁଦିନ ପାଇଁ ଉପରକୁ ଚାଲି ଯାଇଛି ଆଉ ମୁଁ ଯଦି ସବୁଦିନ ପାଇଁ ଉପରକୁ ଚାଲି ଯାଇଥାଏ ମଉସା ତାହେଲେ ଉପରେ ଥାଇ ମଉସା ତାର ମଙ୍ଗଳ କାମନା କରିବି ମହାରାଜ ମଉସା ତାର ମଙ୍ଗଳ କାମନା କରିବି ତାକୁ ଆଶୀର୍ବାଦ ଦେବି ମଉସା ହଁ ମହାରାଜ ତାକୁ ଆଶୀର୍ବାଦ ଦେବି ହଁ ମଉସା ଆସୁଛି ମହାରାଜ ହଁ ମଉସା ଆସୁଛି ରାଣୀମା ମହାମନ୍ତ୍ରୀ ଚୂଡ଼ାମଣି ମହାମନ୍ତ୍ରୀ ଚୂଡ଼ାମଣି ମହାମନ୍ତ୍ରୀ ଚୂଡ଼ାମଣି ଆଜ୍ଞା ରାଜେଶ୍ୱର এই ବୃଦ୍ଧ ମଉସାକୁ ସହ ସମ୍ମାନେ ଆମ ରାଜମହଲର ସିଂହ ଦ୍ୱାର ଠାରେ ଛାଡ଼ି ଆସ ମହାମନ୍ତ୍ରୀ ତାହେଲେ ଠିକ ସହ ସମ୍ମାନେ ଛାଡ଼ି ଆସ ତାହେଲେ ଠିକ ଅଛି ରାଜେଶ୍ୱର ହଁ ଚୂଡ଼ାମଣି ଚାଲନ୍ତୁ ମଉସା
हे ठाकुरे ଆପଣ କଣ କଲେ ଠାକୁରେ ଆପଣ କଣ କଲେ এই ବୃଦ୍ଧ ମଉସା କଣ ଏ ପୁଣ୍ୟ ସଂସାରରେ ପାପର ଘର ତଳିଥିଲେ କୁହନ୍ତୁ ଠାକୁରେ କୁହନ୍ତୁ এই নিরীহ শিশু কোণ এই পুণ্য সংসারে পাপী মଣିষ যে শিশু পুত্রକୁ জন্ম হেলা মাত্রকে মাতৃহরা করিদেল আজ পুଣି পিতৃহরা করিদেল না ঠাকুরে পিতৃহরা করিদেল না এই বৃদ্ধা মৌসা জনক হউଛନ୍ତି ଆମ ପାଇଁ ভগবান ସିଏ ଭଗବାନ ସ୍ୱରୂପରେ ଆସିଥିଲେ ସନ୍ତାନକୁ ସନ୍ତାନ ଦେଇ ସେ ଆର ପାରିକୁ ଚାଲିଗଲେ ହେ ଠାକୁରେ ଆପଣଙ୍କୁ ଟିକିଏ ସୁଖ ତ ମାଗିଥିଲେ ହେଲେ ଆପଣ କ'ଣ କଲେ ଠାକୁରେ ସେଇ ସୁଖ ବଦଳରେ ଆପଣ ଦୁଃଖ ଦେଇଗଲେ ଠାକୁରେ ଆପଣ ଦୁଃଖ ଦେଇଗଲେ সুখ খোঁজু খোঁজু বুড়ি যায় বেড়া আশার সকাল দুহর পকাল জীবন গছরে যাতনার ডাল পরম গুরে ভাগ্য দিয়ে বঞ্চি খাই মরে মরি মরে বঞ্চে বঞ্চি খাই মরে মরি মরে বঞ্চে ঠিকরা হদে নিজর পুণ্য সংসার রে পাপর ঘর পুণ্য সংসার রে পাপর ঘর পুণ্য সংসার রে পাপর ঘর কিয়ে পলয়ে কিয়ে নিজর মহামন্ত্রী চূড়ামণি এথর আস মহামন্ত্রী এই মৌসার মূর্ত দেহକୁ সহ সম্মানে ঘেনি ଯିବା সেই মশাণী ভূমিକୁ রাজনীতি রীতি হিসাବରେ শব সংস্কার କରିବା মহামন্ত্রী শব সংস্কার କରିବା পুণ্য সংসার রে পাপর